ଏକ ପ୍ରଶ୍ନ ରହିବ ସରକାରଙ୍କ ପାଖରେ। ଏବଂ ଯେଉଁଭଳିଆ ଶକ୍ତି କ୍ଷେତ୍ରରେ ଦୁର୍ନୀତି ଘଟିଛି, ଯେଉଁ ଶିଳ୍ପାଞ୍ଚଳ ଦୁର୍ନୀତି, ଇଲେକ୍ଟ୍ରିକ୍ ଟାଟା ପାୱାରକୁ ଯେଉଁ ଦେଇଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ବାସୀମାନେ ଏକ ୟୁନିଟ୍ ପିଛା ଅଧିକ ପେମେଣ୍ଟ କରୁଛନ୍ତି, ଏହା ମଧ୍ୟ ଏକ ବଡ଼ ଦୁର୍ନୀତିର କାରଣ। ଏବଂ ପିସି କାରବାର, ଯିଏକି ଆପଣମାନେ ବିଗତ ଦିନେ ଜାଣିଥିବେ, ପିସି କାରବାର, ପିସି କାରବାର ମଧ୍ୟ ଓଡ଼ିଶାରେ ବହୁଳ ଭାବରେ ଚାଲିଛି। ପ୍ରତ୍ୟେକ ଅଫିସରେ ପିସି ନଦେଲେ କାମ ହେଉନି ଲୋକଙ୍କର। ଗରିବ ଲୋକଟେ ଯିବ ଗୋଟେ ସରକାର ଅଫିସରେ ପିସି ଦେବା ପାଇଁ, ତାହେଲେ ତା କାମଟା କେମିତି ହେବ? ପାଇଖାନାଟେ ପାଇବା ପାଇଁ ହେଲେ ପିସି ଦେବ, ଗୋଟେ ଛୋଟ ଜିନିଷ କାମ କରିବା ପାଇଁ ହେଲେ ପିସି ଦେବ। ଏସବୁ ଜିନିଷ ବନ୍ଦ କରନ୍ତୁ ସରକାର। ଏବଂ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଚାଷୀ ଭାଇଙ୍କର। ଚାଷୀଙ୍କ ସମସ୍ୟା ହେଉଛି ମଣ୍ଡିରେ ଧାନ ପଡ଼ି ରହୁଛି, ଟୋକନ ଲାପ୍ସ କରିଯାଉଛି, କିନ୍ତୁ ଚାଷୀଙ୍କର ଧାନ ଉଠୁନି। ଏହା ହେଉଛି ମୁଖ୍ୟ। ଯେଉଁ ମିଲର ଆଉ ସରକାରଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ତା ମଧ୍ୟ ବନ୍ଦ କରନ୍ତୁ ସରକାର। ଏବଂ ଏହି ମଧ୍ୟରେ ଜଳ ସମ୍ପଦ ଆଉ ଜଳ ନିଷ୍କାସନ ଏବଂ ମହାନଦୀ, ଆମର ହୀରାକୁଦ ଡ୍ୟାମ୍ ପରେ ଆହୁରି 5ଟି ଡ୍ୟାମ୍ କରିବେ ବୋଲି, ଛୋଟ ଛୋଟ କରିବେ ବୋଲି ସରକାର କହିଥିଲେ ଏବଂ ଚାଷ ଜମିକି ପାଣି ନିଷ୍କାସନ କରିବେ ବୋଲି କହିଥିଲେ, ଇଏ କରି ତାହା ମଧ୍ୟ ହେଇପାରିଲା ନାହିଁ। ଏବଂ ବନ୍ୟଜନ୍ତୁଙ୍କର, ଆମର ବନ୍ୟଜନ୍ତୁଙ୍କର ଅଙ୍ଗ ତସ୍କରୀ ଘଟୁଛି। ଏବଂ କହୁଛନ୍ତି ବିଶ୍ୱସ୍ତରୀୟ ମେଡ଼ିକାଲ ଆମେ କରିବୁ ଏସ୍ସିବି କି କଟକର ଏସ୍ସିବି, ଆଜି ପର୍ଯ୍ୟନ୍ତ ଆମେ ଦେଖିପାରିଲୁନି ବିଶ୍ୱସ୍ତରୀୟ କେଉଁଠି ହେଲା। ମାନେ ଗୋଟେ ରୋଗୀ ଆସିଲେ ବାହାରୁ ବେଡ୍ ଖଣ୍ଡେ ପାଉନି। ମାନେ ଡକ୍ଟର ଚିକିତ୍ସା ଯାହା ତ ହେଉଛି, ଆପଣମାନେ ବୁଝୁଥିବେ, ଜାଣୁଥିବେ, ଗଣମାଧ୍ୟମରେ ବାଜୁଛି। ଯାଇକି କିଡ଼ନୀ ଚୋରି ହେଇଯାଉଛି, ଭୁବନେଶ୍ୱରରେ ଧାରଣା ଦେଉଛନ୍ତି ରୋଗୀ ଯେ କି ଆମର କିଡ଼ନୀ ଚୋରି ହେଇଗଲା। ଏଇସବୁ ବିଭିନ୍ନ ପ୍ରକାର ସମସ୍ୟା। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଯେଉଁ କହିବାକୁ ଚାହିଁବି, ଶିକ୍ଷା କ୍ଷେତ୍ରରେ ଶିକ୍ଷକମାନେ ଚୁକ୍ତିଭିତ୍ତିକ ଶିକ୍ଷା 14 ବର୍ଷ ପରେ ପରମାନେଣ୍ଟ ହେବ ବୋଲି ସରକାର କହିଛନ୍ତି। ତାହା ମଧ୍ୟ 14 ବର୍ଷ କାମ କଲା ପରେ ମଧ୍ୟ ଶିକ୍ଷକ ଆଜି ପର୍ଯ୍ୟନ୍ତ ପରମାନେଣ୍ଟ ହେଇପାରୁନି। ଯାଇକିରି ଧାରଣାରେ ବସୁଛନ୍ତି ଶିକ୍ଷକମାନେ, ଯିଏକି ଆମର ମେରୁଦଣ୍ଡ ଶିକ୍ଷକ। ତ ଏ ପ୍ରଶ୍ନର ଉତ୍ତର ଆପଣ ଚାହିଁବେ? ଏଇ ପ୍ରଶ୍ନର ସବୁ ଉତ୍ତର ଏବଂ 22 ବର୍ଷ ଯେଉଁ ଏକ ନମ୍ବର କହୁଛନ୍ତି, ଏଇସବୁ ପ୍ରଶ୍ନର ଆମର ଉତ୍ତର ଦିଅନ୍ତୁ ସରକାର। ଉତ୍ତର ରଖନ୍ତୁ ଯେ କି ଏଇ ଯେଉଁ ପ୍ରଶ୍ନର ଉତ୍ତର ରଖିଲେ ଆମେ ଜାଣିବୁ ଯେ ସରକାର ନାହିଁ ଏକ ନମ୍ବର କାମ କରିଛନ୍ତି ବୋଲି, ଯାହା ଆମେ ଫଳପ୍ରଦ ହବ। 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ ଏଇଟା, ଆମର ପ୍ରଶ୍ନ ନୁହଁ। ଆଉ ଗୋଟେ ମୁଖ୍ୟ ପ୍ରଶ୍ନ କହୁଛି, ଓଡ଼ିଶାର ବେରୋଜଗାରୀ। ଓଡ଼ିଶାର ଯୁବକମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆପଣ ତାଙ୍କୁ କରୋନା ସମୟରେ ଓଡ଼ିଶା ଆସିଲେ, ଓଡ଼ିଶାରେ କାମ ନିଯୁକ୍ତି ଦେବେ ବୋଲି କହିଲେ, କିନ୍ତୁ ତାହା ମଧ୍ୟ ଫୁଲଫିଲ୍ କରିପାରିଲେନି। ସେ ମଧ୍ୟ ରୋଜଗାର କରିବା ପାଇଁ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏହା ମଧ୍ୟ ମୁଖ୍ୟ ପ୍ରସଙ୍ଗ ଓଡ଼ିଶାର ରହିଛି ଯୁବପିଢ଼ିଙ୍କ ପାଇଁ। ମୁଁ ଖାସ କରି ଯୁବପିଢ଼ିଙ୍କ ପାଇଁ କହିବାକୁ ଚାହିଁବି ସେମାନଙ୍କ ପ୍ରଶ୍ନ।